ଆଜ୍ଞା ଆମ ସରକାର ଗୋଟେ ନାରା ଦେଇଛନ୍ତି, ଫାଷ୍ଟ ପ୍ରାୟୋରିଟି ଆମର ଝିଅମାନେ, ତ ମା ମାନଙ୍କୁ ସମ୍ମାନ ମିଳିବା ନିହାତି ଜରୁରୀ। ସେ ସମ୍ମାନ ଏତେ ଜୋରରେ ଦେଇଛନ୍ତି ଯେ ଆମ ଝିଅ ପିଲାଙ୍କ ଉପରେ କ୍ରାଇମ ଯୋଉ ହେଉଛି ସେଇଟା ଆମର ଏବେ ନମ୍ବର ୱାନ୍ରେ ଅଛି ଆମ ଓଡ଼ିଶା। ବୋଇଲେ ସିଧା କହିବାକୁ ଗଲେ ମହିଳା ଉତ୍ପୀଡ଼ନରେ ଦେଶରେ ପୁରା ନମ୍ବର ୱାନ୍ ଓଡ଼ିଶା। ଆଠୁ ବଢ଼ିଆ କଥା ଆଉ କ'ଣ? ଆଉ ସବୁଠୁ ବଡ଼ କଥା ହେଲା, ଏଠି ଯଦି ଶହେଟା କ୍ରାଇମ୍ ମାତ୍ର ହେଉଛି ସେଥିରେ ମାନେ 100%ରୁ 8.3% ଲୋକମାନଙ୍କୁ ମାନେ ଶାସ୍ତି ମିଳୁଛି, ମାନେ 100ରୁ 8 ଜଣ ଭଳିଆ ଲୋକଙ୍କୁ ଶାସ୍ତି ମିଳୁଛି, ଆଉ ସବୁ ଖପରା ଖାଇ ଯାଉଛନ୍ତି। କିନ୍ତୁ ଏଠି ମାନେ ଭାବନ୍ତୁ ଓଡ଼ିଶା ନମ୍ବର ୱାନ୍, ମାନେ ସମସ୍ତଙ୍କୁ ପଛରେ ପକାଇଦେଇ ଓଡ଼ିଶା ନମ୍ବର ୱାନ୍ ଆକା ହେଇଗଲା ମହିଳା ଉତ୍ପୀଡ଼ନରେ। ଏ ବାବଦରେ ଆମର ଜଣେ ସାର କ'ଣ କହୁଛନ୍ତି ଶୁଣନ୍ତୁ। ଗାଁକୁ କାମ ମାଆକୁ ସମ୍ମାନ ବିଜୁ ବାବୁ କହୁଥିଲେ, ଏବଂ ତାଙ୍କର ଏଇଟା ସ୍ୱପ୍ନ ଥିଲା, ଏବଂ ତାଙ୍କର ଏ ଅଧୁରା ସ୍ୱପ୍ନକୁ ଆମର ଏବେକାର ସରକାର ବିଜୁ ଜନତା ଦଳ ସରକାର ତାକୁ ପୂରଣ କରିବା ପାଇଁ ବାରମ୍ବାର ଏଇଟା ବିଧାନସଭା ଭିତରେ ବାହାରେ କହିଥାନ୍ତି। ଇଏ କେବଳ ତାଙ୍କର ଗୋଟିଏ ଡାଇଲଗ, ଇଏ କେବଳ ତାଙ୍କର ଗୋଟିଏ ନାଟକ। ସାର୍ ଆପଣ ଯୋଉଟା କହୁଛନ୍ତି ସତରେ ପୁରା ଠିକ। କୁପିହୁ ହଉ, କୁନ୍ଦୁଲି ପୀଡ଼ିତା ହଉ, ମମିତା ହଉ, ଏମିତି ବହୁତ ଝିଅମାନଙ୍କର ନାଁଟା ଯୋଡ଼ି ହେଇଥିବ କେଉଁ ଗୋଟେ ମିନିଷ୍ଟରଙ୍କ ସାଙ୍ଗରେ, ଆଉ ସେ ମିନିଷ୍ଟରମାନଙ୍କ ସାଙ୍ଗରେ ଏଇଥିପାଇଁ ଯୋଡ଼ି ହେଇଥିବ, ସେ ସମସ୍ତେ କହୁଛନ୍ତି ସେମାନଙ୍କର ହାତ ଅଛି ତାଙ୍କ ଛୁଆ ମରିବାରେ। ତାଙ୍କେ ସେ ଯେଉଁ ଲୋକମାନେ ଭୁଲ ଭାଲ କାମ କରିଛନ୍ତି ତାଙ୍କ ସହିତ ତାଙ୍କ ମୁଣ୍ଡ ଉପରେ ହାତ ରଖିକି ତାଙ୍କେ ଖସେଇ ଦେଉଛନ୍ତି ଲୋକମାନେ କହୁଛନ୍ତି, ଆଉ ଯେଉଁଥିପାଇଁ କି ଆମ ଓଡ଼ିଶା ଆଜି ଫାଷ୍ଟ ହେଇଗଲା ଏଇ ବାବଦରେ। ଭଲରେ ତ କେବେ ଫାଷ୍ଟ ହଉନି, ଏଇଥିରେ ଫାଷ୍ଟ ହେଇଗଲା। ଆଜ୍ଞା ଇଏ ଏମିତି ନମ୍ବର ୱାନ୍ ହେଇକି ରହିଯିବ କ'ଣ ପାଇଁ? ଆମ ରାଜ୍ୟରେ ଯେମିତି ରୂପରେ ଆମର ନେତା ମନ୍ତ୍ରୀମାନେ ଏଇ ସବୁ ଜିନିଷକୁ ସପୋର୍ଟ କରୁଛନ୍ତି, ଭୁଲ ଭାଲ ଜିନିଷକୁ ଗୋଡ଼ଉଛନ୍ତି, ଆଉ କେମିତି ନାରୀମାନଙ୍କୁ ସପୋର୍ଟ କରିକି ନ୍ୟାୟ ଦେଉଛନ୍ତି ସେଇଟା ଆମେ ସମସ୍ତେ ଦେଖୁଛେ। ଏ ବାବଦରେ ଏମିତି ଯଦି ଚାଲିଲା ସତରେ ଆମ ରାଜ୍ୟ ସବୁଦିନ ପାଇଁ ଏ ବାବଦରେ ଫାଷ୍ଟ ହେଇକି ତ ରହିଥିବ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓଡ଼ିଶା ପାଇଁ ଲାଷ୍ଟ ୱାନ୍ ଇୟର୍ରେ 23% ଇନକ୍ରିଜ୍ ହେଇଛି ମହିଳାମାନଙ୍କ ଉପରେ ଉତ୍ପୀଡ଼ନ। ଯେଉଁ ଜାଗାରେ କୁହାହେଉଛି ମାଆଙ୍କୁ ସମ୍ମାନ, ଗାଁକୁ ସମ୍ମାନ, ଆଉ ମାଆଙ୍କୁ ସମ୍ମାନ ଆଉ ଭଉଣୀମାନଙ୍କୁ ସମ୍ମାନ ଆଉ ଝିଅମାନଙ୍କୁ ସମ୍ମାନ ଏଇଭଳି ଭାବରେ କରୁଛନ୍ତି କି 23% କ୍ରାଇମ୍ ରେଟ୍ ଟୋଟାଲରେ ବଢ଼ିଛି। ବାବା 23%! ଆଉ ଆଜ୍ଞା ମୁଁ ନିଜେ ଝିଅ ହେଇଛି ବୋଲି ଡରୁଛି, ମୁଁ ବିଲକୁଲ ଝିଅମାନଙ୍କୁ ବୋଝ ଭାବିକି ଆଉ ଡରୁନାହାନ୍ତି ଅଧା ଲୋକ। ଯେଉଁମାନେ ଝିଅ ଜନ୍ମ କରୁଛନ୍ତି ଆଜିକା ଡେଟ୍ରେ ସମସ୍ତେ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି, ପାଠ ପଢ଼ିଛନ୍ତି, ମଣିଷ ହେଇଛନ୍ତି। ଏ ବାବଦରେ କୌଣସି ମା ବାପା ଆଉ ଡରୁନାହାନ୍ତି ଯେ ତାଙ୍କେ ଝିଅ ହେଇଗଲା ବୋଲି, ତାଙ୍କେ ଏଇଥିପାଇଁ ଡରୁଛନ୍ତି ଯେ ସେ ତାକୁ ବଡ଼ କରିକି ବାହା କରିକି ଆଉ ଜଣଙ୍କ ଘରକୁ ପଠେଇଲା ପର୍ଯ୍ୟନ୍ତ କି ତା ଘରେ ରହିବା ପର୍ଯ୍ୟନ୍ତ ସୁରକ୍ଷିତ ତ? ଆମ ସୋସାଇଟି ଏମିତିଆ ହେଇଗଲାଣି, ଏଠି ରାତି ପାହିଲେ ଦୁଷ୍କର୍ମ। ଗଲା ବର୍ଷ 1456 ଦୁଷ୍କର୍ମ ହେଇଛି, ମାନେ ମୁଁ ଯଦି ଭାବିବି ମୋତେ କାନ୍ଦ ଲାଗୁଛି, ମୋ ଦେହ ହାତ କ'ଣ ହେଇଯାଉଛି। ଆଉ ମହିଳା ଉତ୍ପୀଡ଼ନ ହେଇଛି 14853, ମାନେ କ'ଣ ମାନେ ଯେମିତି ଆମ ରାଜ୍ୟଟା ପୁରା ରାକ୍ଷସ ରାଜ୍ୟ ହେଇଗଲାଣି, ଆଉ ତା ଦେହରେ ଏଇଠି ଯେଉଁ ସବୁ ବଡ଼ ବଡ଼ ସାର୍ ମାନେ ବସିଛନ୍ତି ଏ ରାକ୍ଷସମାନଙ୍କ ମୁଣ୍ଡରେ ହାତ ରଖିକି ତାଙ୍କ ଦେହରେ ଟିପ ଲଗେଇ ଦେଉନାହାନ୍ତି, କିନ୍ତୁ ଯେଉଁମାନେ ପୀଡ଼ିତ ହେଉଛନ୍ତି କି ତାଙ୍କ ଫ୍ୟାମିଲି ଲୋକ ଯେଉଁ ନ୍ୟାୟ ପାଇବା ପାଇଁକି ଜାଗ୍ରତ କରିକି ବସିଛନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି, ରାତି ରାତି ପାହିଯାଉଛି, ତାଙ୍କ କଥା କେବେ ଭାବିଛନ୍ତି କିଏ? ହେଇ ସାର୍ କ'ଣ କହିଲେଣି? ବିଭିନ୍ନ ସମୟରେ ଯେଉଁ ରିପୋର୍ଟ ଆସୁଛି ସେଥିରେ ସରକାର ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି, ଅନ୍ୟ କେସ୍ ରେକର୍ଡ଼ ହେଉଛି ଯେଉଁଗୁଡ଼ିକ ଆଗରୁ ରେକର୍ଡ଼ ହେଉନଥିଲା। ଏବେ ଆମର ଯେଉଁ ଟ୍ରାନ୍ସପରେଣ୍ଟ ସିଷ୍ଟମ୍ ହେଇଛି, ଏ ସିଷ୍ଟମ୍ ଭିତରେ ଲୋକଲୋଚନକୁ ଆସୁଛି ପ୍ରକୃତ କ'ଣ ଘଟଣା ଘଟିଛି। ସାର୍ ଇଏ NCERB ରିପୋର୍ଟକୁ ବି ଭୁଲ ପ୍ରମାଣିତ କରିଦେବେ। ସାର୍ ଆପଣଙ୍କର ଝିଅ ଅଛି? ନଥିବ। ଆପଣ ଯେଉଁ ହସି ହସିକି ଫୁକାର ଦେଲେନି କଥାଟାକୁ କେବେ କରିପାରିନଥାନ୍ତେ, ଆପଣ ରିପୋର୍ଟକୁ ବି ତାତ୍ସଲ୍ୟ କରିଦେବେ। ଆଜ୍ଞା ସରକାର ସବୁ କରୁଛନ୍ତି ସବୁ କାଗଜପତ୍ରରେ, ଆମେ ବି ସେଇ କାଗଜପତ୍ର ଆଜ୍ଞା ଦେଖାଉଛୁ। ଯଦି କାଗଜପତ୍ରରେ ଏତିକି ତାହେଲେ ନେଚୁରାଲି କେତେ ହେଉଥିବ ସେଇଟା ଆପଣମାନେ ବି ବୁଝିପାରୁଥିବେ। ଆଜିକା ଡେଟ୍ରେ ଏମିତି ବି ପୀଡ଼ିତାମାନେ ଅଛନ୍ତି ସମାଜକୁ ଭୟ କରିକି, ଘର ଲୋକଙ୍କୁ ଭୟ କରିକି ସେ ଧୀର ପଡ଼ିକି ରହୁଛନ୍ତି, ଆଉ ତାପରେ ବି ଯେଉଁଗୁଡ଼ାକ କାଗଜପତ୍ର ଅଛି ସେତିକି ନମ୍ବର ଦେଖିକି ବି ଦେହ ହାତ କ'ଣ ହେଇଯାଉଛି। ତ ଭାବନ୍ତୁ ଏଠି ଆମ ମାଆମାନଙ୍କୁ କେଉଁ ଭଳିଆ ସମ୍ମାନ ଦିଆଯାଉଛି, ଆଉ ମାଆମାନଙ୍କୁ କେଉଁ ଭଳିଆ ସପୋର୍ଟ କରାଯାଉଛି।
ସବୁ କାଗଜପତ୍ରରେ ବନ୍ଦ କରିକି ଯଦି ସତରେ ଗୋଟିଏ ଦୁଇଟାଙ୍କୁ ବି ଆପଣ ସପୋର୍ଟ କରନ୍ତେ, ହୁଏତ ଆଜି ଆମ ରାଜ୍ୟ ନମ୍ବର ୱାନ୍ରେ ନଥାନ୍ତା। ଦୁଃଖ ଲାଗୁଛି ଆଜ୍ଞା, ନମ୍ବର ୱାନ୍ କଥା ଶୁଣିଲେ ଖୁସି ଲାଗେ, କିନ୍ତୁ ଏମିତି ଜିନିଷର ନମ୍ବର ନେଇଛି ଆମେ ଦୁଃଖ ପ୍ରକାଶ କରୁଛୁ।